Hey, good evening student. Welcome to Odia section. Aaj ame padhiba Sanshlesita tantu plastics. E Sanshlesita tantu kono aa plastic kono aaj bhal bhabare tika ame alochana kariba. Ame pratyek dino bibhinna prakar kapa, motha, pato, tosoro, oladi sabu byabahar karuchu. E gudako sabu prakrutika sutaru tayari hoita. Kouthuru tayari hoita pela mane prakrutika sutaru. Aaj bhal bhabare ame alochana kariba. Mu basit tamanka samastanku swagat karuchi aajiro ek nua video re. चला आम आरंभ करदे किंतु एवं जो लाइलन तापर रेयन पॉलिस्टर एक्रिलिक आदि सब तंतु तैयारी होची ए गुड़ाक सबू जो व्यवहार होची ए सब को कहा जाए कृत्रिम तंतु कृत्रिम कहली कौन जोटा मनीष तैयारी करे जेपरी आमर कपा सूता मठा पाट टसर उल जो आम देखुले से गुड़ाक तो मनीष तैयारी करें ना कपा मनीष तैयारी कर ଆମର ପ୍ରାକୃତିକରୁ ମିଳିଛି ବା ପ୍ରାକୃତିକ ସେ ଉଦ୍ଭିଦରୁ ମିଳିଛି କିମ୍ବା ପ୍ରାଣୀଙ୍କଠାରୁ ଏସବୁ ମିଳିଥାଏ କିନ୍ତୁ ଏଇ ଯେଉଁ ଆମେ ଯେଉଁ କୃତ୍ରିମ କଥା କହିଲେ ଏଗୁଡ଼ାକ ମଣିଷ ସବୁ ତିଆରି କରି ନିଜେ ପାରୁଛି ବିଜ୍ଞାନ ସାହାଯ୍ୟରେ ବା ବିଜ୍ଞାନ କୌଶଳ ସାହାଯ୍ୟରେ ଆଜିକାଲି ବ୍ୟବହାର କରାଯାଉଥିବା ପଲିଥିନ୍ ତୁମେମାନେ ଦେଖୁଥିବ ତାପରେ ବେକେଲାଇଟ୍ ପିଭିସି ସନମାଇକା ମେଲାମାଇନ୍ ଆଦି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ରୁ ତିଆରି ଜିନିଷ ନାମ ତୁମେମାନେ ଶୁଣିଥିବ ଏହିସବୁ ଜିନିଷରୁ ତିଆରି ହୋଇଥିବା ଜିନିଷ ଗୁଡ଼ାକର ନାମ ତୁମେ ଶୁଣିଥିବ ଯେହେତୁ ଏସବୁ ଆମରି ଦୈନନ୍ଦିନ ଜୀବନରେ ଅଂଶବିଶେଷ ହୋଇପଡ଼ିଛି ଯେ ଆମର ଦୈନନ୍ଦିନରେ ଜୀବନରେ ଯଦି ତାକୁ ଆମେ ବ୍ୟବହାର ନ କରିବା ତାହେଲେ ଆମେ ଭଲ ଭାବରେ ଚଳିପାରିବା ନାହିଁ ତ ଏହି ଅଧ୍ୟାୟରେ ଆମେ ସେ ସମ୍ବନ୍ଧରେ କିଛି ଆଲୋଚନା କରିବା ପ୍ରଥମେ ଦେଖିବା ଆମେ ଦେଖ ପଲିମର ଓ ସଂଶ୍ଲେଷିତ ତନ୍ତୁ ପଲିମର କ'ଣ ବା ସଂଶ୍ଲେଷିତ ତନ୍ତୁ କ'ଣ ଦେଖ ଆମେ ପ୍ରାକୃତିକରୁ ପାଉଥିବା ତନ୍ତୁଗୁଡ଼ାକ କ'ଣ କ'ଣ କପା ଝୋଟ ଉଲ୍ ଟସର ରେଶମ ଆଦି ସବୁ ଆମେ ପ୍ରାକୃତିକ ପ୍ରାଣୀମାନଙ୍କଠାରୁ ବିଶେଷ କରି ପାଇଥାଉ ଉଦ୍ଭିଦ ଓ ପ୍ରାଣୀମାନଙ୍କଠାରୁ ପାଇଥାଉ ପ୍ରାକୃତିକରୁ କିନ୍ତୁ କୃତ୍ରିମ ତନ୍ତୁଗୁଡ଼ାକ ପ୍ରତିକ୍ରିୟାରୁ ବା ରାସାୟନିକ ପ୍ରତିକ୍ରିୟା ବିଭିନ୍ନ କେମିକାଲ୍ ମିଶାଇକିନା ତାକୁ ତିଆରି କରାଯାଏ ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଉଛି ଯେଉଁଟାକି ଆମେ ବହୁଳ ମାତ୍ରାରେ ବ୍ୟବହାର କରୁଛୁ ପଲିଥିନ୍ରେ ମଧ୍ୟ ଏ ପ୍ରକାର କୃତ୍ରିମ ତନ୍ତୁ ରହିଛି ଆମେ ଯେଉଁ ପଲିଥିନ୍ ବ୍ୟବହାର କରୁଛୁ ସେ ପଲିଥିନ୍ ମଧ୍ୟ ଗୋଟିଏ ଏହି ପ୍ରକାର କୃତ୍ରିମ ତନ୍ତୁ ଅଟେ ଏଗୁଡ଼ିକ କିପରି ତିଆରି ହେଉଛି ଦେଖ ଇଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ ଏ ପଲିଥିନ୍ଟା ଏଥିଲିନ୍ ଗୋଟିଏ ଆଉ ଏଥିନ୍ ଏ ଦୁଇ ଜଣଙ୍କୁ କ'ଣ କରାଯାଏ ମିଶ୍ରଣ କରାଯାଏ ଉଚ୍ଚ ତାପମାତ୍ରା ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୁଅନ୍ତି ତ ଦେଖ ପିଲାମାନେ ଯେ ଏଇ ଦୁଇ ଜଣଙ୍କୁ ଯେତେବେଳେ ଯେ ଏଥିନ୍ ଆଉ ଏଥିଲିନ୍ ଆଉ ଏଥିନ୍କୁ ଯେତେବେଳେ ସେମାନେ ଗ୍ୟାସୀୟ ଯୌଗିକରେ ପ୍ରକାଶ ଯେଉଁ କରନ୍ତି ତାକୁ ଅତ୍ୟଧିକ ଚାପ ଦିଆଯାଏ ତ ଚାପ ଦେଇକିନା କ'ଣ କରନ୍ତି ଚାପ ଦେଲା ପରେ ଅନେକ ଗୁଡ଼ିଏ ଏହିପରି ଅଣୁଗୁଡ଼ାକ ସୃଷ୍ଟି ହୋଇଥାଏ ସେ ଅଣୁଗୁଡ଼ାକ ଗୋଟେ ଜାଗାରେ ହୋଇକିନା ଗୋଟେ ବଡ଼ ବୃହତ ଅଣୁରେ ସେମାନେ ପରିଣତ ହୋଇଯାଆନ୍ତି ଯେତେବେଳେ ତାକୁ ଗରମ କରାଯାଏ ତାକୁ ଗରମ କରିଲା ପରେ ସେମାନେ ସବୁ ଗୋଟେ ଏଠି ମିଶିକିନା ଗୋଟେ ବଡ଼ ଅଣୁରେ ସୃଷ୍ଟି ହୋଇଯାଆନ୍ତି ବୁଝିଗଲ ଏହି ପ୍ରକାର ବୃହତ ଅଣୁଗୁଡ଼ିକୁ ଗୋଟିଏ ଏକକ ବୋଲି କୁହାଯାଏ ଏମାନେ ସମସ୍ତେ ମିଶିକିନା ଗୋଟିଏ ଯେଉଁ ସୃଷ୍ଟି କଲେ ତାକୁ କ'ଣ କୁହାଯାଉଛି ଗୋଟିଏ ଏକକ ଏକକ ବୋଲି କୁହାଯାଏ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକଗୁଡ଼ିକର ଏକତ୍ର ସଂଯୋଜିତ ବା ସଂଶ୍ଲେଷିତ ହୋଇ ଆହୁରି ବୃହତ୍ତର ହୁଅନ୍ତି ଏକ ପ୍ରକାର ସୃଷ୍ଟି କରନ୍ତି ଯାହାର ନାମ ପଲିଏଥିଲିନ୍ ବା ପଲିଥିନ୍ ପଲିଏଥିଲିନ୍ ବା ପଲିଥିନ୍ ତ ଏମାନେ ସମସ୍ତେ ମିଶିଲା ପରେ ସମସ୍ତଙ୍କୁ ଏହିପରି ମିଶାଇ ଦେଲା ପରେ ସେମାନେ ଗୋଟିଏ କ'ଣ ସୃଷ୍ଟି କରନ୍ତି ପିଲାମାନେ ପଲିଏଥିଲିନ୍ ଆଉଥରେ ଯଦି ଆମେ ଦେଖିବା ଯେ ଦେଖ ଏଥିଲିନ୍ ଗୋଟେ କ'ଣ ଏଥିଲିନ୍ ଆଉ ଗୋଟେ ଏଥିନ୍ ଏମାନଙ୍କୁ ମିଶାଇକି ଯେତେବେଳେ ଅତ୍ୟଧିକ ଚାପ ପ୍ରୟୋଗ କରାଯାଏ ବା ଯେତେବେଳେ ଗ୍ୟାସୀୟ ତାପମାତ୍ରା ବଢ଼ାଯାଏ ସେତେବେଳେ ସେମାନେ ଗୋଟେ ନୂଆ ସୃଷ୍ଟି କରନ୍ତି ବା ନୂଆ ଜିନିଷ ସୃଷ୍ଟି କରନ୍ତି ସେ ଜିନିଷଟି କ'ଣ ପଲିଏଥିଲିନ୍ ଯାହାକୁ କି ଆମେ ପଲିଥିନ୍ ବୋଲି କହୁଛୁ ଏହା ଏକ ପ୍ରକାର ପଲିମର ପଲିମର ଅନେକ ପ୍ରକାରର ଅଛି ଏହି ପଲିଥିନ୍ ଗୋଟେ ଏକ ପ୍ରକାର ପଲିମର ବୁଝିଗଲ ଏହି ପଲିମର ଗୁଡ଼ାକ ଦେଖ ପ୍ଲାଷ୍ଟିକ୍ ଶ୍ରେଣୀ ଅନ୍ତର୍ଭୁକ୍ତ ଏମାନେ ପ୍ଲାଷ୍ଟିକ୍ ଅନେକ ପ୍ରକାର ପ୍ଲାଷ୍ଟିକ୍ ଅଛି ପଲିମର ପ୍ଲାଷ୍ଟିକ୍ ଆମେ ଏଇଠାରେ ଦେଖିଲେ ଏହି ପଲିମର କିମ୍ବା ଲମ୍ବା ଶିକୁଡ଼ି ଆକୃତିର ସେମାନେ ବିଶିଷ୍ଟ ଦେଖାଯାଆନ୍ତି ଏଇଠି ଯେଉଁ ଚିତ୍ର ତୁମେ ଦେଖୁଛ ଏହି ଚିତ୍ରଗୁଡ଼ାକ ଏଇଗୁଡ଼ାକ ସବୁ ପଲିମର ବୁଝିଗଲ ତ ପଲିମର ଏହିପରି ଆକୃତିର ଥାଏ ଏଥିରେ ଏକଗୁଡ଼ିକ
ହଁ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଡ଼ି ଆମେ ଯେପରି ଫୁଲ ମାଡ଼ ଗଠିଲା ବେଳେ ଆମେ ଏଇଟା ଗୋଟିଏ ଏଇଟା ଗୋଟିଏ ଏଇଟା ଗୋଟିଏ ଏଇଟା ଗୋଟିଏ ଏହିପରି ଗନ୍ଥିଥାଉ ନା ନାହିଁ, ଏହିପରି ଏଇ ପଲିମରରେ ମଧ୍ୟ ସେହିପରି ଗନ୍ଥି ହେଲା ଭଳିଆ ସେ ରହିଥାଏ ବା ଗୋଟିଏଠି ଏକାଠି ସେମାନେ ରହିଥାନ୍ତି। ଦେଖ ଆମେ ଯେଉଁ ବ୍ୟବହାର କରାଯାଉଥିବା ପଲିଷ୍ଟର, ଆମେ ପଲିଷ୍ଟର ବ୍ୟବହାର କରୁଛୁ, ସେଇଟା ପଲି ଆଉ ଇଷ୍ଟର ବସ୍ତ୍ରର ତନ୍ତୁ। ଦେଖ ପଲି କହିଲେ ଅନେକ ଗୁଡ଼ିଏ ଇଷ୍ଟର, ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଲେଷିତ ହୋଇଥାଏ। ପଲି କହିଲେ ଅନେକ ଗୁଡ଼ିଏ ଇଷ୍ଟର କହିଲେ ତନ୍ତୁ ବା ତନ୍ତୁ ବୁଝାଯାଉଛି ଇଷ୍ଟର ତନ୍ତୁ। ତ ଏମାନେ ମିଶିଲା ପରେ ଅନେକ ଗୁଡ଼ିଏ ସେମାନେ କ'ଣ କରନ୍ତି ଏକକରୁ ସଂଶ୍ଲେଷିତ ହୋଇଥାଏ। ତ ତେଣୁ ଏହାର ସଂଶ୍ଲେଷିତ ତନ୍ତୁ କହନ୍ତି, ତାକୁ ସଂଶ୍ଲେଷିତ ତନ୍ତୁ ମଧ୍ୟ କୁହାଯାଏ। ଆମେମାନେ ଦେଖୁଥିଲେ ଅନେକ ପ୍ରକାର ପଲିମର ଆମେ ଦେଖିବା। ଦେଖ ଇଷ୍ଟର ହେଉଛି ଏକ ପ୍ରକାର ରାସାୟନିକ ପଦାର୍ଥ ଯାହାଦ୍ୱାରା ଆମେ ଫଳ ଗୁଡ଼ିକ ଭିନ୍ନ ଭିନ୍ନ ବାସଯୁକ୍ତ ହୋଇଥାନ୍ତି, ସେମାନେ ଅଲଗା ଅଲଗା ହୋଇଥାନ୍ତି। ଯେପରି ଏଠାରେ ଦେଖ ଅଛି ପଲିଉଲ, ପଲିକଟ, ଟେଲିଉଲ, ତାପରେ ରେଟିକଟ ଇତ୍ୟାଦି କପଡ଼ା ଦୁଇ ପ୍ରକାର ତନ୍ତୁର ମିଶ୍ରଣରୁ ସବୁ ବୁଣାଯାଏ। ଦୁଇଟା ପ୍ରକାର ମିଶାଇଲେ ଯାଇକିନା ସେମାନେ ତିଆରି ହୋଇପାରନ୍ତି। ଯେପରି ପଲିଉଲ କାହାକୁ କାହାକୁ ମିଶାଇକିନା ହେଇଛି, ପଲିଷ୍ଟର ଆଉ ଉଲ୍କୁ ମିଶାଇକିନା ପଲିଉଲ ହୋଇଛି। ସେହିପରି ପଲିକଟ ପଲିଷ୍ଟର ଆଉ କଟନକୁ ମିଶାଇକିନା ପଲିକଟ ହୋଇଛି। ସେହିପରି ରେଲିଉଲ, ରେଲିଉଲ କାହାକୁ ମିଶାଇକିନା ହେଇଛି, ଟେରିଲିଅନ ପ୍ଲସ୍ ଉଲ୍ ଇତ୍ୟାଦିକୁ ନେଇକିନା ଟେରିଉଲ୍ ହୋଇଛି। ଏବେ ଜାଣିଗଲ ତୁମେ, କ୍ଲିଅର ଟିକେ ହେଲ? ତ ଦେଖ ପଲିମର ଯେଉଁ ଅଛି ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇକିନା ଗଠିତ। ଦୁଇଟି ଗ୍ରୀକ୍ ଶବ୍ଦ କ'ଣ କ'ଣ? ଗୋଟେ ହେଲା ପଲି ଆଉ ଗୋଟେ ହେଲା ମର। ପଲିର ଅର୍ଥ ହେଉଛି ଅନେକ ଗୁଡ଼ିଏ, ମେନି ଯାହାକୁ କି କୁହାଯାଉଛି, ମର୍ର ଅର୍ଥ ହେଉଛି ଏକ ପ୍ରକାର ଏକକ ବା ବାରମ୍ବାରତା ବୋଲି ତାକୁ କୁହାଯାଉଛି, ବା ଗୋଟେ ପ୍ରକାର ଏକକକୁ ଆମେ ତା ମର ବୋଲିକିନା କହୁଛୁ। ତ ଛୋଟ ଛୋଟ ପିଲାମାନେ ଯେ ଏହା ଏକ ପ୍ରକାର ଦିଆସିଲି ଖୋଳଗୁଡ଼ିକୁ ଯୋଡ଼ି ଖେଳଣା ରେଡ଼ଗାଡ଼ି ସବୁ ତିଆରି କରନ୍ତି ତୁମେମାନେ ଦେଖିଥିବ। ସେହିପରି ଶହ ଶହ ଦିଆସିଲି ଖୋଳ ଯୋଡ଼ି ଏକ ପ୍ରକାର ବଡ଼ ଦିଆସିଲି ମାଡ଼ ବା ଶିକୁଡ଼ି ପ୍ରସ୍ତୁତ କରାଯାଏ। ଏଠାରେ ମଧ୍ୟ ସେହିପରି ପ୍ରତ୍ୟେକ ଦିଆସିଲି ଖୋଳକୁ ଗୋଟିଏ ଲେଖାଏଁ ଏକକ ରୂପେ ଯଦି ଆମେ ନେବା, ପୁରା ଦିଆସିଲି ମାଡ଼କୁ ପଲିମର ରୂପେ ବିବେଚନା କରାଯାଇବ। ତ ଏଠାରେ ଏହାର କହିବା ଅର୍ଥ କ'ଣ ଯେ ଛୋଟ ଛୋଟ ଏକକ ଗୁଡ଼ାକୁ ଯୋଡ଼ିକିନା ଯେଉଁ ଜିନିଷଟା ତିଆରି ହୁଏ, ଯେପରି ଦିଆସିଲି ମାଡ଼ଟି ତିଆରି ହେଲା, ସେହିପରି ଯୋଡ଼ିଲେ ଯାଇକି ନାହିଁ ତାକୁ କ'ଣ କୁହାଯାଉଛି, ପଲିମର। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ ବା ତା ଭଳିଆ ଗୋଟେ ଉଦାହରଣ ଆମେ ତୁମକୁ ଦେଲୁ। ସେହିପରି ଉଦ୍ଭିଦ ଜୀବକୋଷ ପ୍ରାଚୀନ, ତାପରେ ଆବରଣରେ ସେଲ୍ୟୁଲୋଜ ନାମକ ଏକ ପ୍ରକାର ପଲିମର ଅଛି। କେଉଁଠାରେ? ଏଇ ଗଛମାନଙ୍କରେ କ'ଣ ରହିଛି, ସେଲ୍ୟୁଲୋଜ, ସେଲ୍ୟୁଲୋଜ ନାମକ ଗୋଟିଏ କ'ଣ ରହିଛି, ପଲିମର ରହିଛି। ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲ୍ୟୁଲୋଜ ପଲିମର ସୃଷ୍ଟି ହୋଇଥାଏ। ତ ଅନେକ ଗୁଡ଼ିଏ ଗ୍ଲୁକୋଜ ମାନେ ଯାଆନ୍ତି ବା ଅନେକ ଗୁଡ଼ିଏ ଗ୍ଲୁକୋଜକୁ ନେଇକି ନାହିଁ ସେଲ୍ୟୁଲୋଜ ପଲିମର ସୃଷ୍ଟି ହୋଇଛି। କପାର ତନ୍ତୁ ସେଲ୍ୟୁଲୋଜ ପଲିମରରେ ଗଠିତ, କପା ସେହିପରି ସେଲ୍ୟୁଲୋଜ ପଲିମରରେ ସେ ଗଠିତ ହୋଇଛି, କପା ଆମେ ଯେଉଁ ଦେଖୁଛୁ। ଏହା ଏକ ପ୍ରାକୃତିକ ପଲିମର, ଆମେ ମଣିଷମାନେ ତାକୁ ତାପ ଚାପ ଦେଇକିନା ତାକୁ ଆମେ ତିଆରି କରୁନାହାନ୍ତି। ସେ କ'ଣ ହୋଇଛି ଯେ ଗୋଟେ ପ୍ରାକୃତିକ ପଲିମର ବୋଲି ତାକୁ ଆମେ ଭାବିପାରିବା। ଶାଳ ଗଛରୁ ସଂଗ୍ରହ କରୁଥିବା ଝୁଣା ତୁମେମାନେ ଦେଖିଥିବ, ଏବଂ ରବର ଗଛରୁ କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ତୁମେ ଦେଖିଥିବ। ଏମାନେ ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର ଅଟନ୍ତି। ବୁଝିଗଲ ପିଲାମାନେ? ଏମାନଙ୍କୁ ମଧ୍ୟ କ'ଣ କ'ଣ କୁହାଯାଏ, ପଲିମର। ତୁମକୁ ଯଦି ଆଉ ଥରେ ବୁଝାଇବାକୁ ଯିବି ମୁଁ ପିଲାମାନେ, ଏଥିଲିନ୍ ଆଉ ଏଥିନ୍, ଏଥିଲିନ୍ ଓ ଏଥିନ୍ ନାମକ ଦୁଇଟି ଏକକ ସେମାନେ ଯେତେବେଳେ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାନ୍ତି, କିପରି ପ୍ରସ୍ତୁତ ହୋଇଥାନ୍ତି, ତାଙ୍କୁ ଯେତେବେଳେ ଉଚ୍ଚ ତାପମାତ୍ରା ଦିଆଯାଏ, ଅତ୍ୟାଧିକ ଚାପ ଦିଆଯାଏ, ଏହାଦ୍ୱାରା କ'ଣ ହୁଏ, ସେମାନେ ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ହୋଇକିନା ଗୋଟେ ଏକକରେ ପରିଣତ ହୁଅନ୍ତି। ତାପରେ ସେମାନେ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା, ତାକୁ କେତେକ କେମିକାଲ ଦିଆଯାଏ, କେମିକାଲ ଦେଲା ପରେ ଏଗୁଡ଼ିକ ଏକତ୍ର ସଂଯୋଜିତ ବା ସଂଶ୍ଲେଷିତ ହୋଇ ଆହୁରି ଏକ ବଡ଼ ଏକକ ସୃଷ୍ଟି କରନ୍ତି। ଯେଉଁ ବଡ଼ ଏକକଟି ସୃଷ୍ଟି କଲେ ସିଏ ହିଁ ହେଉଛି ପଲିଥିନ୍ ବା ପଲିଏଥିଲିନ୍, ବା ପଲିଏଥିଲିନ୍ ବି ତାକୁ କୁହାଯାଏ ଆଉ ପଲିଥିନ୍ ମଧ୍ୟ ତାକୁ କୁହାଯାଏ। ବୁଝିଗଲ ପିଲାମାନେ? ଏହା ଥିଲା ଆମର କ'ଣ ଯେ ସଂଶ୍ଲେଷିତ ତନ୍ତୁ ପ୍ଲାଷ୍ଟିକ।
ତୁମେମାନେ ପଲିଥିନ୍ କିପରି ବା ପଲିଥିନ୍ ଆଉ ପଲିମର କେତେ ପ୍ରକାର ତୁମେମାନେ ଜାଣିପାରିଲ। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ ବା ସଂଶ୍ଳେଷିତ ତନ୍ତୁ କେତେ ପ୍ରକାରର ରହିଛି, କେତେ କ'ଣ କ'ଣ ରହିଛି, ଭଲ ଭାବରେ ଟିକିଏ ଆଲୋଚନା କରିବା। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଛୋଟିଆ ଭିଡ଼ିଓଟି ତୁମକୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଲା ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଉ। ଥୋଡ଼ି ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ତାକୁ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଘଣ୍ଟି ବଟନ୍ଟି ଆସି ଘଣ୍ଟି ବଟନ୍ରେ ଦବେଇଲା ପରେ ଅଲ୍ ନୋଟିଫିକେସନ୍ ଯେଉଁ ଘଣ୍ଟିଟି ଆସେ ସେଇଠାରେ ଦବାଇ ଦେବେ। କାହିଁକି ନା ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ ଆପଣଙ୍କ ନିକଟକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।